Happy birthday to you, George. ଏପିଟା ଆସିଯାଇଛି ବ୍ରେକଫାଷ୍ଟ, ଦୁଇ ଦିନ ପରେ ସକାଳୁ ଉଠିଛି, ଖାଇଦେଇକି ଯିବା ଆଉ। ଚାଲ, ୱେଲକମ୍ ବ୍ୟାକ୍ ଟୁ ଦ ନ୍ୟୁ ପର୍ସ। ମୁଁ ଆଜି କରୋଡ଼ ବର୍ଷ ପରେ ଉଠିଯାଇଛି ସକାଳୁ, ଯାଉଛି କାରଣ କଲେଜ ଥିଲା, ମିଡ୍ ଟର୍ମ ଏକ୍ସାମିନେସନ୍, ଯାଉଛି କଲେଜ ଯାଇକି ଦେଖା ହେବା। ହେଲା, ଟାଡ଼ା ମାମା ଏଇଠି ମୋତେ ବାଏ ବାଏ କହିବାକୁ ଯାଇଛି। ମୋ ଗାଡ଼ିଟା ଏଇଠି କୋଲ୍ଡ ଷ୍ଟାର୍ଟ ଚାଲିଛି, ମୋ ମାମା ଏଇଠି ଆସିଯାଇଛି। ମାମା ଯାଉଛ ସବୁବେଳେ ଯାଉଛ ଯାଉଛି, ବାଟରେ ଗଲାବେଳେ ଦେଖା ହେବ, ନହେଲେ ଯାଇ କଲେଜରେ ଦେଖା ହେବା। ହେଲା, ଚାଲୁଛି। କୁକୁର ଶୋଇଛି, ଦେଖନ୍ତୁ ଆମ ଡିପାର୍ଟମେଣ୍ଟ ବାହାରେ ଆମ ସାଙ୍ଗ ଏଇଠୁ ଟିକେ ଭ୍ୟୁଟା ପକା, ପାଗଟା ତ କେତେ ଭଲ ଦେଖାଉଛି, ଦେଖିପାରୁଥିବେ। ସେଇଟା ନୂଆ କନଷ୍ଟ୍ରକ୍ସନ୍ ସେ ସାଇଡ଼ଟା ଚାଲିଛି, ଏଇଟା ଆର୍ଟ୍ସ ନା ଆର୍ଟ୍ସ ବ୍ଲକ୍ଟା ଆମର ଏଇପଟରେ, ଏଇଟା କମର୍ସ ବ୍ଲକ୍, ଏଇଟା ଆମ ଡିପାର୍ଟମେଣ୍ଟଟା ଟିକେ ଦେଖିଦେଇଥାନ୍ତୁ। ଆସିଲେ ମୋ ସହିତ ଟିକେ ବସିବେ, ଏକ୍ଜାମ୍ ପତ୍ର ଦେବେ ଆଉ। ବୁଲିଦେଇକି ଆସିବା, ଇଏ ମୋ ସାଙ୍ଗ ଦେଇଛି, ଚାଲ ଟିକେ ହାଇ କରିଦେ, ଟିକେ ଚାଲ ଟିକେ ବୁଲିଦେଇକି ଆସିବା। ଚାଲ, ଏ ଦେଖ ଏଇଟା ଆମ ଏକ୍ଜାମ୍ ହେଲା, ଆମେ ଯେତେବେଳେ ସେମିଷ୍ଟର ଦେବ ସେ ସେକେଣ୍ଡ ବେଞ୍ଚଟା ମୋର ହେଲା, ଦେଖିଦେଇଥାନ୍ତୁ ବାଇ ଚାନ୍ସ ଯଦି କି କଲେଜ ଫଲେଜ ଆସିବ ମୋତେ ସେ ଝରକା ଗୋଟେ କପି ଫପି ଦେବ ହେଲା। ଚାଲ ଚାଲ ଚାଲ, କଲେଜ ପୁରା ଫାଙ୍କା, କଲେଜ ପୁରା ଫାଙ୍କା, କିଛି ନାହିଁ, ତୁ ଯେଉଁ ପଢ଼ିଲି ନା ଇଆଡ଼େ ଗୋଟେ କ'ଣ ଟିକେ ବୁଲିଦେଇକି ଆସିବାର। ସେ ଇଆଡ଼େ ମୁଁ କେବେ ଆସିନି ରେ, ୱାଓ ବ୍ୟୁଟିଫୁଲ, ଆମ କଲେଜରେ ଯେଉଁ ବଣ ବଣ ଜିନିଷରେ ଏଇଟା ଖାଲି ଦେଖିବାକୁ ବଢ଼ିଆ ଲାଗେ, ଭଲ ଲାଗେ ଯେ ପାଗଟା ଭଲ ଦେଇଛି ନା ସେଇ ଯୋଗୁଁ। ଆ ହିଆଡ଼େ ଯିବା କି ଆଡ଼େ, ଆଉ କ'ଣ ଯିବା, ସର୍ଭିସ୍ ଟୁ ହ୍ୟୁମାନିଟି ଏମିତି କିଛି ହାଲ ତ, ଏଇଠି କ୍ୟାମେରା ଲାଗି ଦେଖୁଥିବେ, ମୋତେ ବି ଦେଖୁଥିବ, ହାଏ ଅଧ୍ୟ। ଚାଲ ଯିବା, ଏପଟେ କେହି ନାହାନ୍ତି ରେ, କଲେଜ ତ କେହି ନାହାନ୍ତି, କ'ଣ ଏଇଟା ତଳୁ, ଏଇଟା ଏଇଟା ସେଇ ଆର୍ଟ୍ସ ବ୍ଲକ୍, ଏଇଟା ସେ ଆର୍ଟ୍ସ ବ୍ଲକ୍, ଆମେ ଏବେ ଉପରକୁ ଆସିଛୁ ଟିକେ ବୁଲିବାକୁ, କେହି କଥା କୁଆଡ଼େ ନାହାନ୍ତି, ଆସିଛୁ ବୁଲିବାକୁ। ଏବେ ବାଟଟା ହେଟି, ଚାଲ ପଳେଇବା ଇଆଡ଼େ ଯାଇକି ଦେଖିବା, କ'ଣ କିଛି ନାହିଁ, କ'ଣ ଦେଖିବୁ, ହଉ ଷ୍ଟେଟ୍ ରୁମ୍ ପୁରା ଫାଙ୍କା ମଇଦାନ, କେହି କୁଆଡ଼େ ନାହାନ୍ତି, ଏଇଟା ଆମ 9 ନମ୍ବର ରୁମ୍, ଏଇଠି ବି ଆମେ କ୍ଲାସ୍ କରୁ, ଏଇଠି ଆମ ସରସ୍ୱତୀ ପୂଜା ଗଣେଶ ପୂଜା ସବୁ ହୁଏ। ଗାଇସ୍ ଆମେ ଯାଉଛୁ, ଗୋଟେ ସାଙ୍ଗର ବାର୍ଥଡେ ଅଛି, ଯାଉଛୁ ତା ପାଇଁ ଗୋଟେ କେକ୍ ଆଣିବୁ, ତ କେକ୍ଟା ନେଇକି ଆସିକି ଆପଣମାନଙ୍କୁ ଦେଖାଉଛି, କେକ୍ଟା କାଟିକି ତା ବାର୍ଥଡେଟା ଟିକେ ସେଲିବ୍ରେଟ୍ କରିଦେବା, ତାପରେ ଯିବା ଆଉ। ହେଲା, ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍, ଇଏ ହେଉଛି ଆମ ବାର୍ଥଡେ ବଏ, ଇଏ ତା ସହିତ ତା ସାଙ୍ଗୀ, କେକ୍ ଖାଇବାକୁ ଯାଇଛି, କେକ୍ ଖାଇଛି। ମାମୁଁ ଭଣି ଯାଉଥିଲେ ଗୋଟେ ଅର୍ଜେଣ୍ଟ କାମରେ, ମୁଁ ତାଙ୍କୁ ଡାକି ଦେଇକି ଆଣିଲି ହେରି, କେଉଁ କାମରେ ଟିକେ ଯାଇଥିଲେ ଟିକେ କହିଦେଉନ, ଜଷ୍ଟ ଟିକେ ପଡ଼ିବ ଯେ, ହଁ ହଉ ଦେଖିଲ ତ ଚାଲିଲା ତ କେଉଁ କାମ ଆଉ। କେତେ ବର୍ଷ ହେଲା ରେ ବାପା, ତତେ ପୁଣି 20 ଘଣ୍ଟା ହେଇଯିବ ନା, ଆ ନ କାଟିଲେ ମଜା କହ, କେତେ ହେଲା 6 ହାଁ, ହାପି ବାର୍ଥଡେ ଟୁ ୟୁ, ଦେଖ ଗୋଟେ ବର୍ଷ ଏକ୍ସଟ୍ରା ଏକ୍ସଟ୍ରା ମାରିଦେଲି ଗୋଟେ, ହେଲା ସତରେ ଖାଇବୁ ମତେ କୁହନ୍ତୁ, ଆଉ ନପା ହୁଁ।
ହେଇଗଲା ଆମ ବାର୍ଥଡେ ସେଲିବ୍ରେସନ ଖାଇଦେ ଜିନିଷ କାହିଁ ନଷ୍ଟ ହବ, କୁକୁର ଦେଇଦେଲେ ସିଏ ଖାଇବ, ବୁଝିବ ନା? ଆପଣମାନେ ଯଦି କେଉଁଠି ଖାଇବା ପିଇବା କରୁଛନ୍ତି, ଫୋପାଡ଼ିବା ଅପେକ୍ଷା କୁକୁର ଫୁକୁରମାନଙ୍କୁ ଦେଇଦିଅନ୍ତୁ, ଲାଭ ଅଛି ହେଲେ ହେଲା। ଚାଲ ଏବେ ଘରକୁ ଯିବା, କେକ୍ ଫେକ୍ କଟା କୁଟି ସରିଲା, ଯାଇକି ଦେଖା ହେବା ଘରେ ଆଉ। ହେଲା, ସୁନ୍ଦର ହେଇନି କୁକୁରଟା, ଏକୁ ନେଇଯା ନେଇଯା। ଗାଇଜ୍, ତ କେକ୍ କଟା କୁଟି ସରିଗଲା, ତ ବର୍ତ୍ତମାନ ଚାଲୁ ଘରକୁ। ଖରା ବହୁତ ଜୋରରେ ହେଉଛି, ଖାଲି ବଞ୍ଚିକି ଅଛି ଏ ଗଛ ପାଇଁ। କଥାରେ ମୋତେ ଏଇନା ଏତେ ବାଟେ ଯିବାକୁ ପଡ଼ିବ ନା ଘରକୁ। ତାଙ୍କର ଭଲ ଲାଗୁନି ଭ୍ୟୁଟା, ହଁ କେମିତି ଲାଗୁଛି କହିଲ ଭ୍ୟୁଟା, କମେଣ୍ଟ ସେକ୍ସନରେ କହିବ। ଏଇଟା ଆମ କଲେଜ, ଭଲ ଲାଗୁଛି, ଛାଇଟା ମୋର ଭାରି ପସନ୍ଦ। ଖରା ଯେମିତି ହେଉଛି, ଏଇଭଳିଆ ଗଛ ଅଛି ବୋଲି ଆମେ ଟିକେ ଛାଇରେ ଟିକେ ନିଶ୍ୱାସ ନେଇପାରୁଛେ, ଠିକ୍ ନା ନାଇଁ? ଗଛରେ ଅଛ ବୋଲି ଶାନ୍ତି ଟିକେ ଲାଗୁଛି ନା ନାହିଁ, ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛ ନା ନାହିଁ? ବହୁତ ହେଇଗଲାଣି 11, କଲେଜ କ୍ୟାମ୍ପସରେ କେହି କୁଆଡ଼େ ନାହାନ୍ତି, କେବଳ ଏ ଟୋକା ମୁଁ ଟୋକା, ଆଉ କେହି ନାହାନ୍ତି, କେହି ନାହାନ୍ତି। ପୁରା ମଇଦାନ, ପୁରା କଲେଜ ଫାଙ୍କା, ପୁରା ଫାଙ୍କା। ଚାଲ ଯିବା ଘରୁ, ଘରେ ଯାଇକି ଏକାଳେ ଦେଖା ହେବା ହେଲା, ନହେଲେ ଟିକେ ଯିବା କସମ ବଜାର, କସମ ବଜାର ଟିକେ ସପିଂ କରିଦେଇକି ଯିବା ଆଉ। ହେଲା, ମୋତେ ଦେଖିଦେଉଛନ୍ତି କି ଆପଣ, ଦେଖନ୍ତୁନି ଗୋଟେ ଆଇଛି ଆମ ବ୍ୟକ୍ତିଗତ ଜାଗା କସମ ବଜାର ଭିଡିଓଟା ପରେ ଆସିବ, ଲୋକ କହିଲା ବେଳକୁ ତମେ ଏଇଟା ନେଇକି ପିନ୍ଧି ସାରିବ ଘରେ। ସପିଂ ଫପିଂ ଟୁକୁଡ଼ା ମୁଡ଼ା କ'ଣ ଦୁଇଟା ସରିଲା, ଯାଉଛୁ ଏବେ ଘରକୁ, ସେଠାରେ ଯାଇକି ଘରେ ଦେଖା ହେବା ହେଲା। ଏ ଛୁଆଟାର ମୁଣ୍ଡ ବେଞ୍ଚି ବୋଲି ରଖେ ବସେଇ ଦେଲାନି, ତୁ ଏଠି ପଳା ଆଉ କାହିଁ ଯିବୁ, ଟାଟା ବାଏ ବାଏ। ବହୁତ ଖରା ହେଲା, ସକାଳେ ଭଲ ପାଗ ଥିଲା, ଏଇନା ଏତେ ଜୋର ଖରା, ତ ଆସି ଘରେ ପହଞ୍ଚିଗଲି, କିଛି ଆଣିନି, ଖାଲି ଏଇ ସାର୍ଟଟା ଗୋଟେ ଆଣିଛି, ଗୋଟେ ସାର୍ଟଟେ। ଚାଲ ଯିବା ଗାଧେଇବା, ଗାଧେଇ ପାଇଁ ଆଜି ଆମ ଘରେ ଲଞ୍ଚ ନାହିଁ, ତାଙ୍କ ଘରେ ଆଜି ଲଞ୍ଚ, ଖାଇକି ଚାଲ, ଖାଇକି ଡାଇରେକ୍ଟ ଦେଖାହେଉଛି, ଖାଇ ଗାଧେଇକି ଏ ସରି ଖାଇକି ଦେଖାହେଉଛି, କ'ଣ ବି ମୁଁ କହୁଛି, ଗାଧେଇକି ଡାଇରେକ୍ଟ ଯାଇକି ଦେଖାହେଉଛି। ହେଲା, ଚାଲ ହଉ ହଉ, ଭାଇ ଆସିଗଲା ଗାଧେଇ ପାଧେଇକି, ଓହୋ ଥଣ୍ଡା ଶାନ୍ତି ସୁଖ, ଆସିଗଲି ଗାଧେଇକି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରେ ଯିବା ତାଙ୍କ ଘରକୁ, ମାମା କହିଲେଣି, ଖାଇ ପିଇକି ଆସିବା ଆଉ। ହେଲା, ଖାଇଲା ବେଳେ ତୁମକୁ ଦେଖୁଛି, ହାଁ ବୁଝିଲ କି, ଖାଇଲା ବେଳେ ତମେ ଯାଇକି ଦେଖୁଛ, ଓକେ ଟାଟା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଭୋଜି ଖାଇବା ପାଇଁ, ଆମ ଭୋଜି ଦେଖିବେ, ଆମ ଆଇଟମ୍ ଟିକେ ଦେଖିଦେବ, ଭାତ କେଡ଼େ ବଡ଼ ଠାଲିଟେ ଲୋ, ଦୁଇ ଜଣ ଖାଉଛୁ, କହିବେନି ନହେଲେ ମୁଁ ଖାଉଛି ବୋଲି ଏକା। ଭାତ, ଡାଲି, ଖଟା, କ୍ଷୀରି, ଏଇଟା କି ତରକାରୀ ଟିକେ କହିଦେଲ, ମିକ୍ସ ଭେଜ୍, ଶାଗ ଶାଗ, କ୍ଷୀରି ତ ବଢ଼ିଆ, ମୁଁ ଟିକେ ଟେଷ୍ଟ କରିକି କହିଦେଉଛି, କ୍ଷୀରିଟା ବଢ଼ିଆ ହେଇକି ମୁଁ ଟିକେ ଖାଇଦେଇଥିଲି ଆଗୁଆ। ହେଲା, ଖାଇଦେଲି ପେଟ, ପୁରା ପେଟ ଆତ୍ମା ସବୁ ଶାନ୍ତି, ପେଟ ଅନେକ ହସୁଛି ସେଠି, ଏ ଖାଇଦେଲି ପ୍ରଚୁର ମାତ୍ରାରେ ଖାଇଦେଇଛି, ପେଟ ପୁରା ଫୁଲ, ଅନେକ ହସୁଛି ଗାଇଜ୍, ସୁରୁଡ଼ି ଆଉ କିଛି ଦେଖାହେବା, ଉଠିଲେ ଦେଖାହେବା, ସନ୍ଧ୍ୟା ବେଳକୁ ଆଉ ଉଠିବି ନାହିଁ ନା, ମୁଁ ଲୁଡ଼ୁ ଖେଳ ଜଲ୍ଦି ଦେଖିଲ କି, ମୁଁ ଖେଳିଦେଲି ପ୍ଲେୟାର୍ ୱାନ୍ ଜିତି ବୋଲି, ଦେଖିବ ଏ ଦେଖ ପ୍ଲେୟାର୍ ୱାନ୍ ଏଇଠି ଦେଖ, ମୁଁ ଜିତି ଯାଇଛି ଅଲରେଡ଼ି, ଦେଖିଲ ମୁଁ କୁଟା ପିନ୍ଧିଛି, ମୁଁ ଆଉ ଯଦି ଶୋଇବି କିଛି କହିବି, ରଖୁଛି ହେଲା, ରଖୁଛି ମୁଁ ଟାଟା, ରଖୁଛି ପେଟ ଫୁଲ। ଗୁଡ଼୍ ଇଭିନିଂ ଟୁ ଅଲ୍, ସିଷ୍ଟମ୍ ସନ୍ଧ୍ୟା ହେଇଯାଇଛି, ଆଉ ତ କୁଆଡ଼େ ଯିବା ଯିବି ନାହିଁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରି, ରଖୁଛି, ଦେଖାହେବା ଆଉ ଗୋଟେ ଏକ ନୂଆ ଭିଡ଼ିଓ, ଟିଲ୍ ଦେନ୍ ଟାଟା, ଟେକ୍ କେୟାର।